ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସିରେ ଲୁକାପାଲି ଅବସ୍ଥିତ। ଏହି ଲୁକାପାଲିରେ ଏକ ବନ୍ଧ ରହିଛି। 2013-14 ବର୍ଷରେ ଏହି ବନ୍ଧ ପାଇଁ 96,000 ଟଙ୍କା ମଞ୍ଜୁର ହୋଇ କାର୍ଯ୍ୟ ହୋଇଛି ବୋଲି ଆର୍ଟିଆଇ ରିପୋର୍ଟରୁ ଜଣାପଡ଼ୁଛି। କିନ୍ତୁ ଗ୍ରାମର ଭ୍ରମରବର କିସାନ ଏବଂ ସମସ୍ତ ଗ୍ରାମବାସୀ କହୁଛନ୍ତି, ଗତ 5 ବର୍ଷ ଭିତରେ ଏନ୍ଏସି ତରଫରୁ ଏ ବନ୍ଧ ପାଇଁ କୌଣସି କାମ ହୋଇନାହିଁ। ମାଟି ନେବା ଭିତରେ ସେମାନେ ଯେତେବେଳେ କାମ ସାରି ଆଇଲେ, ତାପରେ ଆମେ ଜାଣିଲୁ ଯେ ସେ ନାଇଁ ଏଇଟା ବନ୍ଧ ପଇସା ଆସିଛି କେତେ କେତେ ବୋଲିକିନା ଆମେ ଏବେ ଗଲୁ ମଧ୍ୟ ଏନ୍ଏସି ଅଫିସ୍ ଗଲୁ ନାହାନ୍ତି। ଏନ୍ଏସି ଅଫିସ୍କୁ ଆଇଟିଆଇ ମାଗିଲୁ। ଆଇଟିଆଇ ମାଗିଲାକୁ 96,000 ଟଙ୍କା ଆସିଛି ବୋଲିକି ଆମେ ଜାଣିଲୁ। କିଏ ନେଇଛି କାମ ନାଇଁ ନରେନ୍ଦ୍ର ଯେଉଁ ନେଇଛି କାମ ବୋଲିକିନା କହିଲେ। ଆସିଲୁ ଯେ ଦେଖିଲୁ ଯେ ସେ ବିଲ୍ ଭୁଲା ଉଠାଇକିନା ସେ ଅଫିସର ମାନେ ସବୁ କାଁ କାଁ କରିଦେଲେ ସେ ପଇସା ଆମେ ଜାଣିନାହିଁ କି ସେ ପଇସା ଏଥିରେ ଖର୍ଚ୍ଚ ବି ହେଇନାହିଁ। ଏହି ରେଢ଼ାଖୋଲ ଏନ୍ଏସିର ଲୁକାପାଲିରେ 200ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଏଠାରେ ଥିବା ବନ୍ଧଟି ପାଖାପାଖି 15ରୁ 16 ବର୍ଷ ହେବ ହୋଇଛି। ଗାଧୋଇବା, ସଫାସୁତୁରା ଏବଂ ଜୀବନ ଜୀବିକା ନିମନ୍ତେ ମାଛ ଚାଷ କରି 100ଟି ପରିବାର ଏହି ବନ୍ଧ ଉପରେ ନିର୍ଭର କରନ୍ତି। ଗତ ମେ 2013 ସୁରେନ୍ଦ୍ର ପ୍ରତାପ ସିଂ ଦେଓ ନିଜ ଘର କାମ ପାଇଁ ଏହି ବନ୍ଧରୁ ମାଟି ନେବାକୁ ଲୋକଙ୍କ ପରାମର୍ଶ ମାଗିଥିଲେ। ଲୁକାପାଲି ବାସିନ୍ଦାଙ୍କ ଅନୁମତି କ୍ରମେ ସେ ବନ୍ଧରୁ ଘରୋଇ ଭାବେ ସମ୍ପୂର୍ଣ୍ଣ ନିଜ ଖର୍ଚ୍ଚରେ ମାଟି ନେଇଥିଲେ। କିଛି ଦିନ ପରେ ନରେନ୍ଦ୍ର ଦେଓ ଠିକାଦାର ସୁରେନ୍ଦ୍ରକୁ ପଇସା ଯାଚିଥିଲେ। ଏହାର କାରଣ ପଚାରିବାରୁ ସ୍ପଷ୍ଟ ଜଣାପଡ଼ିଲା ଯେ ବନ୍ଧ ବା ପୋଖରୀ ନାମରେ 96,000 ଟଙ୍କା ମଞ୍ଜୁର କରି ସମ୍ପୂର୍ଣ୍ଣ ହଡ଼ପ ହୋଇଛି। ଆଚ୍ଛା, ଆପଣ ଆମର ଯେଉଁ ଲୁକାପାଲି ସାହିରେ ଯେଉଁ ବନ୍ଧ ପୋଖରୀ ରହିଛି, ସେ ପୋଖରୀରେ ଆପଣ ମାଟି ନେଇଥିଲେ? ହଁ, ଗାଁର ପରମେଶ୍ୱରୀ ତାଙ୍କୁ କହି ତାଙ୍କ ସମ୍ମତିରେ ମୋର ତାଙ୍କ ବନ୍ଧରୁ ମିନିମମ୍ ପାଖାପାଖି 2,30,000 ଟଙ୍କା ଖର୍ଚ୍ଚ କରି ମୁଁ ମାଟି ଆଣିକିରି ମୋ ଜାଗାରେ ଟପିଂ କରିଥିଲି। ସେଇଟା କେବେ ନେଇଥିଲେ? ମେ 2013 ନେଇଥିଲେ। ଆପଣଙ୍କର ଘରେ କି କାମ କରୁଥିଲେ ସେ ମାଟିରେ? ମୋ ଜାଗା ଖାଲ ଥିଲା ଯେ ଏଇଟା ଟପିଂ କଲି। ଏଥିପାଇଁ ଆପଣ କୌଣସି କାହାଠୁ ସରକାରୀ କଳରୁ କିଛି ପଇସା ପତ୍ର ନେଇଛନ୍ତି? ନାହିଁ, ସରକାରୀ କଳଠୁ ମୁଁ ଗୋଟେ ପଇସା ବି ନେଇନି କି ଟପ ବୁଝିଲେନି କି ମୋତେ କେହି କହିନାହିଁ। ଆପଣ ଖାଲି ଗ୍ରାମର ଲୋକଙ୍କ ଜରିଆରେ ମୁଁ ନେଇଛି। ମାନେ ଆପଣ ବ୍ୟକ୍ତିଗତ କାମ ପାଇଁ? ବ୍ୟକ୍ତିଗତ କାମ ପାଇଁ। ୟାପରେ ଆପଣ ଏନ୍ଏସି ଅଫିସ୍ ଯାଇଥିଲେ? ମାନେ ଏଇ ଯେଉଁ ପଇସା ଆମ କାମ ହେଇନି ବୋଲି କହିଲେ, କ'ଣ କହିଲେ ଡ୍ୟୁଟି ଅଫିସର ଯିଏ? ସେ କହିଲେ ଯେ ତମେ ଆଇଟିଆଇ ମାଗ ବୋଲେ ଆମେ ଆଇଟିଆଇ ମାଗିକି ଦେଖିଲୁ ଭାଇନା ଦେଲୁ ସେମାନଙ୍କୁ। ସେମାନେ ଆଇଟିଆଇରେ ହେଲା ଲେଖିକି ଆଣିଦେଲେ ଉତ୍ତର ଦେଲେ ଯେ 96,000 ଟଙ୍କା ଆସିକିନା କାମ ହେଇଛି ବୋଲି ନା କହୁଛନ୍, ଦେଖିଲାବେଳକୁ ସେଥିରେ କାମ କିଛି ହେଇନାହିଁ। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଜିଲ୍ଲାପାଳ ସମ୍ବଲପୁରକୁ ଫୋନ୍ ନମ୍ବର ମାଧ୍ୟମରେ ଦାବି ରଖନ୍ତୁ କି ଲୁକାପାଲିର ବନ୍ଧ ପାଇଁ ଯେଉଁ 96,000 ଟଙ୍କା ଦୁର୍ନୀତି ହେଇଛି, ସେ ଦୁର୍ନୀତି ଉପରେ ଉପଯୁକ୍ତ ତଦନ୍ତ କରି ଦୁର୍ନୀତିଖୋର ଲୋକଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଲୋକଙ୍କୁ ନ୍ୟାୟ ମିଳୁ। ଜିଲ୍ଲାପାଳଙ୍କର ନାମ ହେଉଛି ଶ୍ରୀଯୁକ୍ତ ବଳବନ୍ତ ସିଂ। ତାଙ୍କର ଫୋନ୍ ନମ୍ବର ହେଉଛି 9777-3555-94। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।